Everyone, welcome to my mini mini vlog. ଆଜି ସକାଳୁ ସକାଳୁ ଭାରି ଚିଙ୍ଗୁଡ଼ି ଖାଇବା ପାଇଁ ଇଚ୍ଛା ହେଲା, କାହିଁକି ନା ମାଛର ମୁଁ କଣ୍ଟା କାଢ଼ି ପାରେନି। ଚିଙ୍ଗୁଡ଼ି ପାଇଁ ଅଦା ରସୁଣ ପେଷ୍ଟ ଆଉ ସୋରିଷ ବଟା ପ୍ରସ୍ତୁତ କଲି। ହଜବେଣ୍ଡ କହିଲେ, "ମୋ ପାଇଁ ଟିକେ ଚିଙ୍ଗୁଡ଼ି ଘାଣ୍ଟ କରିଦେଉନୁ?" ମୁଁ କହିଲି, "ଆଚ୍ଛା ହଉ।" ମାଆଙ୍କୁ ପଚାରି ତାର ପ୍ରିପାରେସନ୍ ବି ଆରମ୍ଭ କରିଦେଲି। ତା ଭିତରେ ମୁଁ ଅଦା ରସୁଣ ପେଷ୍ଟ ଦେଇକି ନର୍ମାଲ ଯେମିତି ଚିଙ୍ଗୁଡ଼ି ବନାଯାଏ, ମୁଁ ସେଇଟାକୁ ବି ବନେଇଦେଲି। ପେଟେ ଖାଇସାରିଲା ପରେ ଛାତକୁ ପଳେଇଲି ହଜମ କରିବା ପାଇଁ। ଜିମ୍ସିକୁ କହିଲି, "ବଲ୍ ନେଇକି ଆସେ, ଖେଳିବା।" ସେ ଯାହା ବି କରୁଥାଉ, ଯାହା ବି ଖାଉଥାଉ, ତାକୁ ଯଦି କହିବେ ମୁଁ ତ ବଲ୍ ନେଇଯାଉଛି, ତାହେଲେ ସେ ପାଗଳା ହେଇକି ପଳେଇ ଆସିବ ବଲ୍ ନେବା ପାଇଁ। ଏଇ ସ୍ପ୍ରାଇଟ୍ ବୋଟଲଟି ହେଉଛି ତାର ବଲ୍। ସତରେ ସାଙ୍ଗମାନେ, ଏମାନଙ୍କ ସହିତ ବନ୍ଧନରେ ଥରେ ବାନ୍ଧି ହେଇଗଲେ ସହଜରେ ଛାଡ଼ିକି ଯାଏନି। ତାପରେ ହଜବେଣ୍ଡ ଆସିକି କହିଲେ, "ବାର ବାର ଧମକଉଛୁ, ଚୁଟି କାଟିଦେବୁ, ଚୁଟି କାଟିଦେବୁ, ଚାଲ ଆଜି ପାର୍ଲର ଯିବା, ଟିକେ ସ୍ପା କରିଦେବା, ଚୁଟି ଗୁଡ଼ା ରଫ୍ ହେଇଗଲାଣି।" ମୁଁ କହିଲି, "ହଉ ଚାଲ।" ସ୍ୱାମୀଙ୍କ ଆଜ୍ଞା ମୁଁ ମନା କେମିତି କରିବି? ଆମେ ବାହାରି ଗଲୁ ପାର୍ଲର। ପାର୍ଲରରେ ସେଠି ଯାଇ ଷ୍ଟିମ୍ ନେଲା ବେଳେ ମୁଁ ତାଙ୍କୁ କହିଲି, "ଟିକେ ଛିଡ଼ା ହଉନ, ଗୋଟେ ଫଟୋ ଉଠେଇ" ବୋଲି। ବ୍ୟସ୍ତ ଲୋକ ଫୋନ୍ ଧରିକି ଛିଡ଼ା ହେଇଗଲେ। କ'ଣ କରିବି ଆଜ୍ଞା, ବାହା ତ ହେଇସାରିଛି। ତାପରେ ମୁଁ ମୋର ଷ୍ଟିମ୍ ନେଲି ଆଉ ତାଙ୍କୁ କହିଦେଲି, "ତମେ ଟିକେ ହେଡ୍ ମାସାଜ ନେଇଯାଅ," କାହିଁକି ନା ମୋତେ ବି ଟିକେ କାମରୁ ଫୁର୍ସତ ମିଳିଯିବ ନା। ଦେଖନ୍ତୁ, ଏମାନେ କେତେ ସୁନ୍ଦର ଭାବେ ମୋ ହେୟାରର ଟ୍ରିଟମେଣ୍ଟ କରୁଛନ୍ତି। ଏଇଟା ହେଉଛି ଆଇଟିଆର୍ ପାଖରେ ବାର୍ବର ଟଚ୍। ବହୁତ ବଢ଼ିଆ ସାଲୁନ୍, ନିଶ୍ଚୟ ଯିବେ। ତାପରେ ବାଟରେ ଆସି ଦେଖିଲି ଜାମୁକୋଳି ବିକ୍ରି ହେଉଛି। ଜାମୁକୋଳି ମୋର ଆଉ ଜ୍ୟୋତିଙ୍କର ବହୁତ ବେଶୀ ଫେଭରେଟ୍। ମୁଁ କହିଲି, "ରଖୁନ ଟିକେ, ଜାମୁକୋଳି ନେଇଯିବା।" ଜାମୁକୋଳି ଆଣିକି ଆସିଲି। ଜ୍ୟୋତିଙ୍କୁ କହିଲି, "ଆଖି ବନ୍ଦ କର, ଗୋଟେ ବଢ଼ିଆ ଜିନିଷ" କହି ତାଙ୍କୁ ଖୁଏଇଦେଲି। ସେ ଖାଇକି ବହୁତ ଖୁସି ହେଲେ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।